ମେଘ ନଦୀ ଗର୍ଭରେ ବେଆଇନ ପଥର ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କା ଲୁଟି ପଥର ବନ୍ଧ ନିର୍ମାଣ କରୁଛି ଏକ ଘରୋଇ କମ୍ପାନୀ। ଖାଲି ସେତିକି ନୁହେଁ, ବିନା ସୂଚନା ଫଳକରେ ଚାଲିଛି ନିମ୍ନମାନର କାମ। ସେପଟେ ରାଜସ୍ୱ ହାନି ହେଉଥିବା ବେଳେ ଚୁପ୍ ବସିଛି ରାଜସ୍ୱ ଓ ଖଣି ବିଭାଗ, ଆଉ ମାଲାମାଲ ଠିକାଦାର ଓ ଯନ୍ତ୍ରୀ। ଅଧିକ କମ୍ପନ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏ ହେଉଛି ବୌଦ୍ଧ ସଦର ବ୍ଲକ ବାଉଁଶୁଣୀ ପଞ୍ଚାୟତ ଡିମିରିପାଲି ନିକଟ ବାଘ ନଦୀ। ଏହି ନଦୀ ଗର୍ଭରେ ଏକ ଘରୋଇ ଠିକା ସଂସ୍ଥା ଦିନ ଦ୍ୱିପ୍ରହରରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଚାଲିଛି ମାଛ ତେଲରେ ମାଛ ଭଜା ନୀତି। ରାଜସ୍ୱ ହାନି ହେଉଥିବା ବେଳେ ଅଧିକ କମ୍ପନ ଯୋଗୁଁ ନିକଟସ୍ଥ ଗ୍ରାମବାସୀ ଛାନିଆ। ଡିମିରିପାଲିବାସୀଙ୍କୁ ବନ୍ୟା ଦାଉରୁ ରକ୍ଷା ପାଇଁ ନଦୀ କୂଳରେ ପଥରବନ୍ଧ ନିର୍ମାଣ ପାଇଁ ଭୁବନେଶ୍ୱରରେ ଏକ ଘରୋଇ ଠିକା ସଂସ୍ଥା କାର୍ଯ୍ୟ କରୁଛି। ବିନା ସୂଚନା ଫଳକରେ ପଥରବନ୍ଧ ନିର୍ମାଣ ଚାଲିଛି। ଏହା ସହିତ ବେଆଇନ ଭାବେ ନଦୀ ଗର୍ଭରେ ବଡ଼ ବଡ଼ ପଥରରେ ମେସିନ୍ ସାହାଯ୍ୟରେ ଗର୍ତ୍ତ କରାଯାଇ ତା ଭିତରେ ବିସ୍ଫୋରକ ଭର୍ତ୍ତି କରାଯାଉଛି, ଆଉ ଦିନ ଦ୍ୱିପ୍ରହରରେ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ବ୍ଲାଷ୍ଟିଂ କରାଯାଉଛି। କ୍ରସରରୁ ପଥର ଆଣି ବନ୍ଧ କରିବା ବଦଳରେ ନଦୀ ଗର୍ଭରେ ଚାଲିଛି ବ୍ଲାଷ୍ଟିଂ। 57 ନମ୍ବର ଜାତୀୟ ରାଜପଥରେ ଥିବା ବ୍ରିଜ୍ର ସ୍ଥାୟିତ୍ୱ ପ୍ରତି ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ତହସିଲଙ୍କର ଜ୍ଞାତ ସାରରେ କୋଟି କୋଟି ଟଙ୍କା ରାଜସ୍ୱ ହରିଲୁଟ୍ ହେଉଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନ ନେବା, ଜିଲ୍ଲା ପ୍ରଶାସନ ଏବଂ ଜଳସେଚନ ବିଭାଗ ଠିକାଦାରମାନଙ୍କ ମଧ୍ୟରେ ମଧୁ ଚଣ୍ଡିକାରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଅଛି। ତେଣୁ ବ୍ଲାଷ୍ଟିଂ କଲେ ଆମେ ଏଠି ସେଲିବ୍ରିଟି ଚରୁଛୁ, ଆଉ ଗୋଟେ ଭଲ ନା ଲାଗ୍ବା, ଆର୍ ତୁ ଉପରେ ପଲଉଛୁ ଯେ ଏଇ କାମ ଯେଉଁ କରୁଛନ୍, ଯେଉଁମାନେ କରୁଛନ୍ ଭଲ କାମ କରୁଛନ୍ କି ଖରାପ କାମ କରୁଛନ୍, ଆଙ୍କୁ ଟିକେ ଭଲ ଲାଗିଲା। ଏଇ ନଦୀମାନଙ୍କେ ଯେନ୍ତା ମାଛ ହେଉଛନ୍, ଆ ମାଛ ମରିଯାଉଛନ୍, ଆମେ ବି ମରିଯାଉଛୁଁ ଭଲ। ଆମେ ପ୍ରତିବର୍ଷ ବାଘ ନଦୀରେ ବନ୍ୟା ଆସି ଚାଷ ଜମି ନଷ୍ଟ ହେବା ସହ ଗାଁରେ ପାଣି ପଶିଥାଏ। ଅଞ୍ଚଳବାସୀଙ୍କ ବାରମ୍ବାର ଦାବି ପରେ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି ଟଙ୍କା ଅଟକଳରେ ବାଉଁଶୁଣୀଠାରୁ ଡିମିରିପାଲି ପର୍ଯ୍ୟନ୍ତ ନଦୀ କୂଳରେ ପଥରବନ୍ଧ ନିର୍ମାଣ ପାଇଁ ଏକ ଘରୋଇ ଠିକା ସଂସ୍ଥା ବର୍ଷେ ହେବ କାର୍ଯ୍ୟ କରୁଛି। ବୌଦ୍ଧ ଜିଲ୍ଲା ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ନଦୀ ଗର୍ଭରେ ବ୍ଲାଷ୍ଟିଂ ପାଇଁ ଜିଲ୍ଲାପାଳଙ୍କ ଅଫିସରୁ ଅନୁମତି ମିଳିଛି। ସେ ଆମର ନଦୀର ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ହ୍ରାସ ପାଉଛି, ସେ ଯେଉଁ ପଥର ସୁରକ୍ଷା ଦେଉଥିଲା କୂଳକୁ ସେଟା ବି ନଷ୍ଟ ହେଉଛି। ଅନ୍ୟପକ୍ଷରେ ତା ପାଖରେ ବାଘ ନଦୀର ଦୁଇ ଦୁଇଟା ସେତୁ ହେଉଛି ଭାଇବ୍ରେସନରେ, ସେ ସେତୁ ଉପରେ କିଛି ପ୍ରଭାବ ପଡ଼ୁଥିବ ବୋଲି ଅନୁମାନ କରାଯାଉଛି, ଆଉ ଜନବସତିକୁ ମଧ୍ୟ ତାହାର କୁପ୍ରଭାବ ପଡ଼ୁଛି। ଏହା ଯେଉଁ ଉଦ୍ଦେଶ୍ୟ ନେଇ କରାଯାଉଛି ତା'ର ନେଗେଟିଭ ଆମେ ଦେଖିବାକୁ ପାଉଛୁ। ଡିଷ୍ଟ୍ରିକ୍ଟ ଆମର ଆଡମିନିଷ୍ଟ୍ରେସନ ଆମର ଜିଲ୍ଲାପାଳଙ୍କ ଅଫିସରୁ ଆମେ ପରମିସନ ନେଇକି କାମ ଆଗକୁ ବଢ଼େଇଥିଲୁ, ଆଉ ଯେଉଁ ଏବେ ଆମର ପଥର ବ୍ଲାଷ୍ଟିଂ ହେଉଛି ସେଟା କଣ୍ଟ୍ରୋଲ ବ୍ଲାଷ୍ଟିଂ, ଆଉ ଆମର ପାଣିର ତାର ଗତିପଥକୁ କିଛି ଆମେ ତାକୁ ଇଏ କରୁ, ଡାଇଭର୍ଟ କରୁନୁ, ଆଉ ଯେଉଁ ବ୍ଲାଷ୍ଟିଂ ହେଉଛି ସେଟା ଆମର କଣ୍ଟ୍ରୋଲ ବ୍ଲାଷ୍ଟିଂ, ମାନେ କୌଣସି ଜନବସତି କି କାହାକୁ କିଛି ଅସୁବିଧା ହେବାର ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ନଦୀ ଗର୍ଭରେ ପଥର ବ୍ଲାଷ୍ଟିଂ କରିବା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଦେବ ନା ଗ୍ରୀନ ଟ୍ରିବ୍ୟୁନାଲ ଅନୁମତି ଦେବ, ତାହା ତଦନ୍ତ ସାପେକ୍ଷ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।